ଏବେ ଆସନ୍ତୁ ଜାଣିବା ଯୌନ ଅକ୍ଷମତା ସମ୍ପର୍କ। ନମସ୍କାର, ମୁଁ ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ। ଆଜି ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଲିଙ୍ଗର ଶିଥିଳତା। ଜଣଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ଅଛି, ଆମେ କ'ଣ କ'ଣ ସବୁ ଟେଷ୍ଟ କରୁ, ସେଠି ଆମେ ଜାଣିବା ପ୍ରଥମେ ଦରକାର ଯେ କେଉଁ ଜାଗାରେ ଆମକୁ କୌଣସି କଷ୍ଟଲି ଟେଷ୍ଟ କରିବା ଦରକାର ନାହିଁ। ଯଦି ଜଣଙ୍କ ସ୍ପଣ୍ଟାନିୟସ୍ ବା ହଠାତ୍ ଇରେକ୍ସନ୍ ହେଉଥିବ ଏକ। ଦ୍ୱିତୀୟ କଥା ହେଉଛି, ଆମର ଗୋଟେ ଅଛି ଅର୍ଲି ମର୍ଣ୍ଣିଂ ଇରେକ୍ସନ୍ ବା ସକାଳୁ ସକାଳୁ ଇରେକ୍ସନ୍ ବା ପେନିସ୍ ଷ୍ଟ୍ରଙ୍ଗ ହେଇଯାଉଛି, ତାହେଲେ ଦରକାର ନାହିଁ। ଜଣଙ୍କ ମାଷ୍ଟରବେସନ୍ ବା ହସ୍ତମୈଥୁନ କରୁଛନ୍ତି, ସେଇ ଟାଇମ୍ରେ ଇରେକ୍ସନ୍ ଯଦି ହେଉଛି, ତାହେଲେ କଷ୍ଟଲି ଟେଷ୍ଟ କରିବା ଦରକାର ନାହିଁ। କିମ୍ବା ଅନ୍ୟ ସ୍ତ୍ରୀ ଲୋକ ସାଙ୍ଗରେ, ବହୁତ ଜଣ ଆସିକି କହନ୍ତି, ନାଇଁ, ମୁଁ ଆଗରୁ ପୁରୁଣା ଅନ୍ୟ ଗର୍ଲଫ୍ରେଣ୍ଡ ମାନଙ୍କ ସାଙ୍ଗରେ ହେଉଥିଲା, ଏଇ ପା ସାଙ୍ଗରେ ହେଉନି। ଏମିତି ଗୋଟେ ମନ ଭିତରେ କାହିଁ ଭାବନା ଥାଏ। ଏମିତି ମୁଁ ଥରେ ପଚାରିଥିଲି, ସେ କହିଲେ, ନାଇଁ, ମୁଁ ଯାହାକୁ ବାହା ହେଇଯିବା ମୋ ପାର୍ଟନର ଯିଏ, ସେ ମୋତେ ଗୋଟେ ଭଉଣୀଙ୍କ ଭଳିଆ ମୋତେ ଲାଗୁଛନ୍ତି, ମୁଁ ସେଥିପାଇଁ ମୋର ଇରେକ୍ସନ୍ ହେଉନି। ତେଣୁ ଏଇସବୁ ନେଗେଟିଭ୍ ଜିନିଷ ବି ମନରୁ କାଢ଼ିବାକୁ ପଡ଼ିବ। ଏଇସବୁ ଜାଗାରେ ଆମକୁ ଏମିତି କିଛି ଗୋଟେ କଷ୍ଟଲି ଟେଷ୍ଟ କରିବା ଦରକାର ନାହିଁ। ତା ଛଡ଼ା ଆମେ ଅନ୍ୟ କ'ଣ ଟେଷ୍ଟ କରିବା? ବ୍ଲଡ୍ ପ୍ରେସର ଦେଖିବା ଏବଂ ଡାଇବେଟିସ୍ ଅଛି ନା ନାହିଁ, କୋଲେଷ୍ଟ୍ରଲ୍ ଅଛି ନା ନାହିଁ, ବ୍ରେନ୍ରୁ ସ୍ପାଇନାଲ୍ କର୍ଡ଼ ଯାକେ ଯଦି କିଛି ଟ୍ୟୁମର କି ମେଜର ଇଞ୍ଜୁରି ଅଛି, ପ୍ରଫେସନାଲ ମାନଙ୍କର ହେଲ୍ପ ନେଇକି ଆମେ ଏସବୁ ଟେଷ୍ଟ କରିପାରିବା। ଛୋଟ କଥାରେ ବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ଛାନିଆ ହୁଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଡକ୍ଟର କରଙ୍କ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା। ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ, ଉପର ତେଲେଙ୍ଗା ବଜାର, କଟକ।